ଚଞ୍ଚକତା କରି ଏଲ୍ଆଇସି ଅଫିସରୁ ଲୁଟି ନେଲା ଟଙ୍କା। ଟଙ୍କା ହରାଇ କାନ୍ଦୁଛନ୍ତି ପରିବାର, ଏତଲା ରଖି ପୋଲିସ ଚୁପ୍। ଓଲଟପୁର ଥାନା ଅଧୀନସ୍ଥ ଅଡ଼ଶପୁର ପଞ୍ଚାୟତ ଅନ୍ତର୍ଗତ ଜେନା ସାହିର ଅଶୋକ କୁମାର ଜେନା, ବୟସ 50 ବର୍ଷ, ନିଜ ଝିଅ ବାହାଘର କରିବା ନିମନ୍ତେ କଷ୍ଟ ଅର୍ଜିତ ଧନ ଏଲ୍ଆଇସିରେ ସଞ୍ଚୟ କରିଥିବା ବେଳେ ମ୍ୟାଚୁରିଟି ପୂରିବା ପୂର୍ବରୁ ଠକ ହାବୁଡ଼ରେ ପଡ଼ି ସବୁକିଛି ହରାଇଛି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ବହୁବାର ଜେଲ୍ ଯାଇ ଫେରିଥିବା ଆସାମୀ ସ୍ମୃତିରଞ୍ଜନ ସାହୁ ଔରଫ ରମଣ ସ୍ଥାନୀୟ ଲୋକଙ୍କୁ ଚୂନ ମାରିବା ସହ ଅଶୋକ କୁମାର ଜେନାର ଫେକ୍ ଆକାଉଣ୍ଟ ଖୋଲି 50,000ରୁ ଉର୍ଦ୍ଧ୍ୱ ଟଙ୍କା ଆକାଉଣ୍ଟରୁ ନେଇଯାଇଛି। ଅଶୋକ ବାରମ୍ବାର ଟଙ୍କା ମାଗି ନିରାଶ ହେବା ପରେ ଟଙ୍କା ଦେବା ତ ଦୂରର କଥା, ମାରିବା ପାଇଁ ଧମକ ଦେଉଛି। ଏନେଇ ଓଲଟପୁର ଥାନାରେ ଅଶୋକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ତ ଦୂରର କଥା, ଏପର୍ଯ୍ୟନ୍ତ ମାମଲା ରୁଜୁ କରିନାହାନ୍ତି। ଟଙ୍କା ନେଇ ଚଞ୍ଚକତା କରିଥିବା ଅଭିଯୁକ୍ତକୁ ଗିରଫ କରିବାକୁ ଦାବି ହେଉଛି। ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ସ୍ମୃତି ରଞ୍ଜନଙ୍କ ନାମରେ ପୁନର୍ବାର ଓଲଟପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଶୋକ। ମିଳିଥିବା ସୂଚନା ଅନୁଯାୟୀ, ଯୁବକ ଜଣକ ଘର ଅଡ଼ଶପୁର ଥୋଡ଼ିଆ ସାହିରେ ହୋଇଥିବା ବେଳେ ସେ ପୂର୍ବରୁ କଟକ, ଖୋର୍ଦ୍ଧା ଏବଂ ପୁରୀ, ଜଗତସିଂହପୁର ବିଭିନ୍ନ ଥାନାରେ ତାଙ୍କ ନାମରେ ଏତଲା ଅଛି। ଜେଲ୍ରୁ ଫେରି ଜାମିନରେ ଆସିବା ପରେ ସେହି ପୁରୁଣା କାମ କରୁଛି। ସ୍ଥାନୀୟ ଅଞ୍ଚଳରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିଥିବା ପୋଲିସ କହୁଛି। ଏମିତିକି ପୋଲିସ, ଶିକ୍ଷକ, ରାଜନେତା, ଅବସର କର୍ମଚାରୀ, ବ୍ୟବସାୟୀ ଏବଂ ସାଧାରଣ ଗରିବ ଲୋକଙ୍କୁ ରମଣ ଛାଡ଼ି ନାହିଁ। ପୋଲିସ ଯଦି ଗିରଫ କରି ଲୁଟିଥିବା ଅର୍ଥ ଆଦାୟ ନ କରିପାରେ, ଝିଅ ବାହାଘର ହୋଇପାରିବନି ବୋଲି ଅଶୋକ କହିଛନ୍ତି। ଏନେଇ ଅଶୋକ ସଦର ଏସ୍ଡିପିଓଙ୍କୁ ଭେଟି ଗୁହାରି କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ରମଣ ଭଳି ଜଣେ ଠକକୁ କାହିଁକି ଘଣ୍ଟ ଘୋଡ଼ାଉଛି? Bureau report, SSTV.